ଆଉ ଯିଏ ଜବରଦସ୍ତ ଗାଡ଼ି ନେଇକି ଯିବ ମାରିକି ତାର ମୁଣ୍ଡ କାନ ଫଟେଇବ। କାଲି ଆମର ଗୋଟେ 9 ଟ୍ରକ୍ ଆସିଲା, ଯେତେ ବର ଯାତ୍ରୀ କନ୍ୟା ଯାତ୍ରୀ ଥିଲେ ସମସ୍ତଙ୍କୁ ମାରି ଦେଇକି ପଳେଇଲା। ଏଇଟା ଆମର କାଲି ଏଠି ଆମର ବର ଆସୁଥିଲା, ଆମର ଏଠି ବାହାଘର, ତ କାଲି ଆମର ଗୋଟେ 9 ଟ୍ରକ୍ ଆସିଲା, ଯେତେ ବର ଯାତ୍ରୀ କନ୍ୟା ଯାତ୍ରୀ ଥିଲେ ସମସ୍ତଙ୍କୁ ମାରି ଦେଇକି ପଳେଇଲା। ତ ଏଠି ଆମର 5 ଜଣ ନଷ୍ଟ ହେଇଗଲା, ଆର ବାକି ଯେତିକି ଇଏ ଅଛନ୍ତି କିଏ କଟକ ଯାଇଛନ୍ତି, କିଏ ଆମର କେଉଁଝର ମେଡିକାଲରେ ଅଛନ୍ତି। ଆଉ ଆଜି ଯୋଉ ରାସ୍ତା ଆମର ମାନେ କରୁଛ, କଣ ଦାବି କଣ ରହିଛି? ଏଟା ଆମର ଦାବି କରାଯାଉଛି, ଏଠି ମାନେ NH-ଟା ହେବା ଭିତରେ ବି ସବୁଦିନ ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ, ଦୁଇଟା ନା ଦୁଇଟା ଏମିତି ଆକ୍ସିଡେଣ୍ଟ ହେଇଚାଲିଛି। ଏଠି ଆମେ ଆଖିକି ଦେଖି ଦେଖି ଆମର ପୁରା ଇଏ ହେଇଗଲୁଣି, ଯାହା ଦେଖୁଥିଲୁ ଆଜି ପୁରା ଆମର ସାଇଟା ଶେଷ ହେଇଗଲା। ତ ସେଥିପାଇଁ ଆମେ ଦାବି କରୁଛୁ ଏଠି ଗୋଟେ ଆମର ଓଭରବ୍ରିଜ କରାଯାଇ, ଓଭରବ୍ରିଜ ହଉ, ନହେଲେ ଆମେ ଓଭରବ୍ରିଜ ନ ହବା ପର୍ଯ୍ୟନ୍ତ ଏଠି ଆମେ ଗାଡ଼ି ଛାଡ଼ିବୁନି। ଆଉ ଯିଏ ଜବରଦସ୍ତ ଗାଡ଼ି ନେଇକି ଯିବ ମାରିକି ତାର ମୁଣ୍ଡ କାନ ଫଟେଇବୁ। ସିକ୍ରେଟ କୋଉ ସିକ୍ରେଟ କହିଲୁ ନଟିଆ ଭାଇ? ସେ ସିକ୍ରେଟ ହେଲେ ପାଠଶାଳା ପାଠଶାଳା ପଢାମି ମସ୍ତିମି।